जय जगन्नाथ नमस्कार दर्शक बंधु एबे आमे शिखिया बिगिनर पई जदि आपण माने आम चैनल को सब्सक्राइब करना सब्सक्राइब कर देबे। आस्ते आस्ते डाहाण गोड़ को ऊपर नेबे, आस्ते आस्ते तल को आनिबे, पुणी बाम गोड़ को सेमती आस्ते आस्ते ऊपर को नेबे। निश्वास से समय निश्वास को भीतर नहीं निश्वास छाड़ी आस्ते आस्ते गोड़ को तल को आनिबे। दी गोड़ को मैक्सिमम 10 थर करेंगे। दुई गोड़ को एकाठी जोड़े, आस्ते आस्ते ऊपर को नेबे और नजर से ऊपर को रहिबो। गोड़ जमी 90 डिग्री एंगल रहिबो। आस्ते आस्ते तल को आनिबे। एटा भी 10 थर लेखा करेंगे। एबे गोड़ को फोल्ड करिके हाथ रे धरिबे, निश्वास नेबे, निश्वास छाड़ी आस्ते आस्ते नाक को आनी निजर आंठू रे लगेबे। प्रथम लागिला बेल कष्ट हम, आस्ते आस्ते अभ्यास कले लग जीवो। एटा भी सेमती 10 थर करेंगे दुई गोड़। जदि आपण माने समस्ते प्रतिदिन अभ्यास करेंगे ताहले एटा बॉडी भी आपन फ्री हो जिवो। एबे दुई गोड़ को काम करिकी निश्वास नहीं आस्ते निश्वास छाड़ी देबे। छाड़ी गला परे आस्ते आस्ते नाक को नहीं निजर आंठू रे लगाया पे चेष्टा करिवे। आस्ते आस्ते गोड़ को आनिकी मैट ऊपर रखिवे। एटा भी सेमती 10 थर लेखा करिवे। जदि आपण पाखरे समय कम अच्छी ताहले 3 थर लेखा कले भी चलिबो। एबे गोड़ को साइकिलिंग करला भया करिवे। फास्ट क्लॉकवाइज करिवे, तापर एंटी क्लॉकवाइज करिवे। गोटे गोड़ कला परे आ गोटे गोड़ करिवे, तापर एंटी क्लॉकवाइज कला परे आ गोटे गोड़ कला परे आ गोटे गोड़ करिवे। एका सारी गोटे गोड़ को कंटिन्यू करिवे नहीं। तापर एंटी क्लॉकवाइज करिवे। बाम गोड़ को भी एंटी क्लॉकवाइज करिवे। एबे दुई गोड़ को क्लॉकवाइज करिवे जोड़ीकी।
କ୍ଲକ୍ ୱାଇଜ୍ କରିସାରିଲା ପରେ ଆଣ୍ଟି କ୍ଲକ୍ ୱାଇଜ୍ କରିବେ। ଏବେ ବାମ ଗୋଡ଼ ତଳେ ରଖିବେ, ଡାହାଣ ଗୋଡ଼ରେ ଗୋଟେ ଜିରୋ କଲା ପରିକା ଜିରୋ କରିବେ, ପୁଣି ବାମ ଗୋଡ଼ରେ କରିବେ। ସେମିତି ଦୁଇ ଗୋଡ଼ରେ ପ୍ରଥମେ କରିବେ 10 ଥର, ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ପୁଣି କରିବେ 10 ଥର। ଏବେ ଟିକେ ରିଲାକ୍ସ ହେଇଯିବେ। ଗୋଟେ ଏକ୍ସରସାଇଜ କଲା ପରେ 2 ସେକେଣ୍ଡ 3 ସେକେଣ୍ଡ ଛାଡ଼ିକି ଆଉ ଗୋଟେ ଏକ୍ସରସାଇଜ କରିବେ। ଏବେ ବାମ ଗୋଡ଼ର ପାଦକୁ ଧରିବେ, ଆଉ ବାମ ଗୋଡ଼ର ଆଣ୍ଠୁକୁ ଭୂଇଁରେ ଲଗାଇବା ପାଇଁ ଚେଷ୍ଟା କରିବେ। ଏଇଟା ଭଲ ଷ୍ଟ୍ରେଚିଂ। ତାପରେ ଡାହାଣ ଗୋଡ଼ର ପାଦକୁ ଧରିବେ, ଡାହାଣ ଗୋଡ଼ର ଆଣ୍ଠୁକୁ ଭୂଇଁରେ ଲଗାଇବେ। ଏବେ ଦୁଇ ଗୋଡ଼କୁ ଉପରକୁ ଆଣିବେ, ଦୁଇ ଗୋଡ଼ର ପାଦକୁ ଧରିବେ ଦୁଇ ହାତରେ, ଆଉ ଏକାସାରି ମାଟିରେ ଲଗାଇବା ପାଇଁ ଚେଷ୍ଟା କରିବେ। ଯେତିକି ଆପଣ କରିପାରିବେ ସେତିକି କରିବେ, ଜବରଦସ୍ତି ଲଗାଇବେ ନାହିଁ। ଏବେ ଦୁଇ ପାଦକୁ ଯୋଡ଼ି ଦେବେ ଏକାଠି, ତାପରେ ଦୁଇ ହାତରେ ଲକ୍ କରିକି ଧରିବେ, ନିଜର ତାଳୁରେ ଲଗାଇବା ପାଇଁ ଚେଷ୍ଟା କରିବେ। ତାପରେ ଆସ୍ତେ ଆସ୍ତେ ଆରାମ ସେ ମ୍ୟାଟ୍ ଉପରକୁ ଗୋଡ଼ ଆଣିବେ। ବାମ ଗୋଡ଼କୁ ଫୋଲ୍ଡ କରି ଧରିବେ, ନିଜ ଛାତିରେ ଲଗାଇବା ପାଇଁ ଗୋଡ଼କୁ ଚେଷ୍ଟା କରିବେ। ଯେତିକି କରିପାରିବେ ସେତିକି କରିବେ, ଜବରଦସ୍ତି କରିବେ ନାହିଁ। ଆସ୍ତେ ଆସ୍ତେ ଅଭ୍ୟାସ କଲା ପରେ ହେବ। ପୁଣି ଡାହାଣ ଗୋଡ଼କୁ ସେମିତି କରିବେ। ଆମେ ଏବେ ସ୍ଲିପିଂ ଅବସ୍ଥାରେ କିଛି ଏକ୍ସରସାଇଜ କରୁଛେ, ପୁଣି ଆମେ ସିଟିଂ ଅବସ୍ଥାରେ କରିବା, ଷ୍ଟାଣ୍ଡିଂରେ କରିବା। ନେକ୍ସଟ ପାର୍ଟରେ ଆମେ ଷ୍ଟାଣ୍ଡିଂ, ସିଟିଂ, ବହୁତ ଭିନ୍ନ ଭିନ୍ନ ପ୍ରକାର ଏକ୍ସରସାଇଜ କରିବା। ଏବେ ପାଦକୁ ଯୋଡ଼ି ଦିଅନ୍ତୁ, ହାତକୁ ଗୋଡ଼ର ଭିତର ପଟେ ନେଇକି ଧରିକି ନିଜର ପଛପଟୁ ନେବା ପାଇଁ ଚେଷ୍ଟା କରନ୍ତୁ। ଯେତିକି ଯିବ ସେତିକି ଚେଷ୍ଟା କରନ୍ତୁ। ଏବେ ଉଲଟିକି ଶୋଇପଡ଼ନ୍ତୁ, ମୁହଁ ମାଡ଼ିକରି। ହାତ ପାପୁଲି ଦାବିକି ରଖନ୍ତୁ, ତା ଉପରେ ନିଜର ଥୋଡ଼ିକି ରଖନ୍ତୁ।
ଆଉ ଏବେ ବାମ ଗୋଡ଼କୁ ଉପରକୁ ନିଅନ୍ତୁ। କିଛି ସମୟ ରଖିଲା ପରେ ପୁଣି ତଳକୁ ଆଣନ୍ତୁ। ଷ୍ଟ୍ରେଟ୍ ରହିବ ଗୋଡ଼। ଆପଣଙ୍କୁ ଯେତିକି ଯିବ ସେତିକି ନିଅନ୍ତୁ, କିଛି ଅସୁବିଧା ନାହିଁ। ପୁଣି ଡାହାଣ ଗୋଡ଼କୁ ଆସ୍ତେ ଆସ୍ତେ ଉପରକୁ ନିଅନ୍ତୁ। କିଛି ସମୟ ରଖିଲା ପରେ ଆସ୍ତେ ଆସ୍ତେ ତଳକୁ ଆଣନ୍ତୁ। ଏମିତି 2 ଗୋଡ଼ 10 ଥର କରିବେ। ଏଇଟା ଅଣ୍ଟା ପେନ୍ ହେଉଥିଲେ ଏଇଟା ଭଲ କାମରେ ଆସେ। ମୁଁ ଆପଣମାନଙ୍କୁ ଏତିକି କହିବି, ସକାଳୁ ଆପଣ ଯଦି ୟୋଗା କିମ୍ବା କିଛି ଏକ୍ସରସାଇଜ୍ କରୁଛନ୍ତି ତାହେଲେ ବହୁତ ବଢ଼ିଆ। ସମସ୍ତଙ୍କୁ ନିଶ୍ଚୟ କରିବା କଥା। ତାପରେ ଟିକେ ସ୍ପିଡ଼ରେ ଆପଣ 10 ଥର କଣ୍ଟିନ୍ୟୁ କରିବେ 2 ଗୋଡ଼। ଦି ହାତକୁ ନିଜର ଚେଷ୍ଟ ସାଇଡ଼ରେ ରଖିବେ। ଆସ୍ତେ ଆସ୍ତେ ଉପରକୁ ଉଠିବେ। ଯେତିକି ଆପଣ ମୁଣ୍ଡ ଯେତିକି ଉପରକୁ ଯିବେ ସେତିକି ଭଲ। ଯାହାର ଯେତିକି ଯାଉଛି ଆସ୍ତେ ଆସ୍ତେ ପ୍ରାକ୍ଟିସ୍ କରିବେ। ଆସ୍ତେ ଆସ୍ତେ ରିଲାକ୍ସ ମାଇଣ୍ଡରେ ଆପଣ ତଳକୁ ଆସନ୍ତୁ। ଏଇଟା 2-3 ଥର କରିବେ। ଏକ୍ସରସାଇଜ୍ କରିବାଟା ମର୍ଣ୍ଣିଂରେ ଗୋଟେ ରୁଟିନ୍ କରିଦିଅନ୍ତୁ। ଆପଣଙ୍କ ହେଲ୍ଥ ସବୁବେଳେ ସୁସ୍ଥ ରହିବ, ମନ ଭଲ ରହିବ, ଆଉ ପଜିଟିଭ୍ ମେଣ୍ଟାଲିଟିର ହେଇଯିବେ। ଯେତିକି ନେଗେଟିଭିଟି ଥିବ ମାଇଣ୍ଡରେ ସବୁ ଆଉଟ୍ ହେଇଯିବ। ଏବେ ନିଜ ହାତକୁ ନିଜର ଜଙ୍ଘ ସାଇଡ଼ରେ ରଖନ୍ତୁ। ଡଙ୍ଗା ପରିକା ନିଜର ବଡ଼ିକୁ ଉଠାନ୍ତୁ। ଆସ୍ତେ ଆସ୍ତେ ଗୋଡ଼ ବି ଉଠିକି ରହିବ, ନିଜର ଚେଷ୍ଟ ବି ଉଠିକି ରହିବ, ନଜର ସାମ୍ନାରେ ରହିବ। ଯଦି ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭୁଲିବେ ନାହିଁ ବେଲ୍ ଆଇକନ୍କୁ ପ୍ରେସ୍ କରିବା।